ସମସ୍ତଙ୍କୁ ନମସ୍କାର। ମୁଁ ବବୁଲ କୁମାର କବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂତନ ଭିଡ଼ିଓଟିକୁ। ଶ୍ରୋତା ବନ୍ଧୁ, ଆସନ୍ତୁ ଆଜି ଆମେ ଶୁଣିବା ରେବତୀ ପତ୍ରିକାର ଜୁଲାଇ ସଂଖ୍ୟାରେ ପ୍ରକାଶିତ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ରହିଛି କବି ଏବେ ଲେଖୁନାହିଁ। କବି ରହିଛନ୍ତି ଦେବାଶିଷ ପାତ୍ର। ତେବେ ଡେରି କାହିଁକି, ଚାଲନ୍ତୁ ଶୁଣିବା ସେ ସୁନ୍ଦର କବିତାଟିକୁ, କବି ଏବେ ଲେଖୁନାହିଁ। ଆକାଶରେ ରଙ୍ଗ ନାହିଁ, ଆକାଶରେ ରଙ୍ଗ ନାହିଁ, ନାହିଁ ପୁଣି ଜହ୍ନର ହାତଠରା ଡାକ। ଗାଁ ଦେଇ ବହୁଥିବା ନଈଟା ବି ଶୁଣେ ନାହିଁ ଆତ୍ମାର କୁହାଟ। ପ୍ରଜାପତି ନିରୁଦ୍ଦିଷ୍ଟ, ପ୍ରଜାପତି ନିରୁଦ୍ଦିଷ୍ଟ, ନାହିଁ ପୁଣି ସବୁଜ ସପନ ଢେଉ ହଜିଗଲା ଗୋହିରୀର ବାଟ। କ୍ଷେତୁଆଳ ମାପୁଅଛି କ୍ଷେତ୍ରଫଳ, କ୍ଷେତୁଆଳ ମାପୁଅଛି କ୍ଷେତ୍ରଫଳ, ବିକିବାକୁ ପୈତୃକ ସମ୍ପତ୍ତି। କୋଠଘର ଶୂନଶାନ, ଗାଁ ମୁଣ୍ଡ ନୀରବ ନିସ୍ପନ୍ଦ। ସଂକୀର୍ତ୍ତନ ହୁଳହୁଳି ଅଲୋଡ଼ା ଏବେ ଯେ, ମନ୍ଦିର ବେଢ଼ାରେ ଖାଲି ଠାଉରିଆ ବାଜାଏ ଘଣ୍ଟ ଘଣ୍ଟି। ଭାବନାର ଇଲାକାରେ ଥିଲେ କେବେ ପ୍ରିୟଜନ, ଭାବନାର ଇଲାକାରେ ଥିଲେ କେବେ ପ୍ରିୟଜନ, ଗହ ଗହ ଦୁଃଖ ସୁଖ ପୂଜା ଓ ପାର୍ବଣ। ଢିଙ୍କିଶାଳ ରୋଷଘର ଦାଣ୍ଡ ଘରେ କେତେ କଥା ଆଜି ସବୁ ଅଲୋଡ଼ା ଓ ମନେ ପଡ଼େ କେତେ ଯେ ଭିଆଣ। ସବୁ ଦେଖି କଲମରୁ ଝରେ କାଳି, ସବୁ ଦେଖି କଲମରୁ ଝରେ କାଳି, ଲେଖା ହୁଏ ଅନେକ କବିତା। କବିତା ତ ନୁହେଁ ସେ ତ ଫୁଲପକା କୋଟିକ ମୋ ବ୍ୟଥା। ସବୁ ଦେଖି କଲମରୁ ଝରେ କାଳି, ଲେଖା ହୁଏ ଅନେକ କବିତା। କବିତା ତ ନୁହେଁ ସେ ତ ଫୁଲପକା କୋଟିକ ମୋ ବ୍ୟଥା। ପୀଡ଼ା ଓ ପ୍ରଣୟର ତିଥି ଥିଲା ସେ ତ ଅନୁଭବ ଯଥା ଭାବର ପୃଥିବୀ। ସମୁଦ୍ରରେ ଭାସୁଥିବା ଯାବତୀୟ ସ୍ୱପ୍ନ ହଜିଯାଇ ଖୋଜୁଛି ନିଜକୁ। ସମୁଦ୍ରରେ ଭାସୁଥିବା ଯାବତୀୟ ସ୍ୱପ୍ନ ହଜିଯାଇ ଖୋଜୁଛି ନିଜକୁ। ଆକାଶରେ ଉଡୁଥିବା ଅସୀମ ଆହ୍ୱାନ ହାତଠାରି ଡାକୁନାହିଁ ନିଜ ଭିତରକୁ। କବି ଲେଖିବ କେମିତି, କବି ଲେଖିବ କେମିତି, ଦିନେ ଯାହା ପ୍ରେରଣାରେ ଭୋଗୁଥିଲା ଅନନ୍ତ ଜୀବନ, ଆଙ୍କୁଥିଲା କବିତା ଜ୍ୟାମିତି। କବି ସେବେ ଦେଖୁଥିଲା ଦୃଶ୍ୟପଟ, କବି ସେବେ ଦେଖୁଥିଲା ଦୃଶ୍ୟପଟ, ସର୍ଜୁଥିଲା କବିତା ଈଶ୍ୱର। ତାଳଲୟ ଛନ୍ଦେ ଭରା ସେ ଥିଲା ଅମୃତ ଅକ୍ଷର। ଏବେ ନାହିଁ ସେଦିନର ଦୃଶ୍ୟ କି ଅଦୃଶ୍ୟ, ଏବେ ନାହିଁ ସେଦିନର ଦୃଶ୍ୟ କି ଅଦୃଶ୍ୟ, ଭାବଭରା ଜଗତର କଥା ଲେଖିବ କେମିତି କବି, ଦିଶେ ନାହିଁ କବିତାର ଅନ୍ତର୍ଲୋକ ହୃଦୟର ବ୍ୟଥା। ଲେଖିବ କେମିତି କବି, ଦିଶେ ନାହିଁ କବିତାର ଅନ୍ତର୍ଲୋକ ହୃଦୟର ବ୍ୟଥା। ବ୍ୟସ୍ତ ସିଏ ଖୋଜି ଚାଲେ, ବ୍ୟସ୍ତ ସିଏ ଖୋଜି ଚାଲେ ସାଉଁଟା ଅକ୍ଷର, କବି ଏବେ ଗଢୁନାହିଁ କବିତାର ଘର। ବ୍ୟସ୍ତ ସିଏ ଖୋଜି ଚାଲେ ସାଉଁଟା ଅକ୍ଷର, କବି ଏବେ ଗଢୁନାହିଁ କବିତାର ଘର। କବି ଏବେ ଗଢୁନାହିଁ କବିତାର ଘର। କବି ଏବେ ଗଢୁନାହିଁ